बीजेपी कॉलेज छात्री रुचिका महांती आत्महत्या घटना छात्री निवास रे पहुंची मनस्तत्वविद प्राप्ति प्रधान अतिरिक्त डीसीपी प्रकाश पाल पुलिस एक टीम सामिल रही कौन सी छात्री चाप कि भयर बयान देना ना से दिगरे छात्री को पचराउचरा करे मनस्तत्वविद बीजेपी कॉलेज छात्री रुचिका महांती आत्महत्या मामलें कमिशनरेट पुलिस घटनार तदंत जारी रखिता बेले एपर्यंत मृत्यु क्यों दायी ताहा स्पष्ट जमापड़ना पुलिस अभियुक्त को धरवाई जोरदार उद्यम करफल होने पुलिस 200 जन को जेरा कर सारी फलाफल किंतु वर्तमान सुधा सुन पुलिस किसी सिनियर छात्री को स्कानर में आबे आशा करा दिन मध्य रुचिका महांती मृत्यु रहस्यर पर्दाफाश हो पाए बीजेपी कॉलेज कारुआकी छात्री निवास 221 नंबर रूम रे रुचिका आत्महत्या करने पूर्व एक सुसाइड नोट लिखी सिनियर छात्री निर्यातना टपि जा जीवन रखा चाहूना तेज रुचिका आत्महत्या कर 9 दिन भितर अभियुक्त को तीन जन सिनियर छात्री धरा पड़ना अनेपक्ष रुचिका न्याय दाबी में विभिन्न छात्र संगठन सहित रुचिका बापा मां भाई आंदोलन जारी रखिंट बाबद पूरा आलोचना सहित जोड़ी होती आम प्रतिनिधि रोशन रथ जोड़ी होती रोशन वर्तमान मनस्तत्वविद पहुंचुंट हॉस्टल रे छात्र जो क्षमा करेंगे जो मैंने छात्री रही सहित आलोचना करेंगे मनस्तत्वविद जावापर हे तो कौन प्रकार सिनियर मान पाखे जो तीन जन सिनियर ना कहूँ से मेरे पहुंची पारे कि देखो तो चिन्मयी बड़ कथा हूँ वर्तमान सुधा आप देखिए रुचिका महांती आत्महत्या मामला को पाखापाखि 9 दिन बीती सारा किंतु जो तीन जन सीनियर को ना रुचिका महांती जो तीन जन सीनियर को विषय जो सुसाइड नोट रे उल्लेख करते तीन जन सीनियर मत मानसिक निर्यातना देते टर्चर करते रैगिंग करते जो मुझे आत्महत्या करी ना कौन सी तीन जन छात्री जो सीनियर छात्री जो मैंने रैगिंग करते से सुसाइड नोट रे उल्लेख कर तांको ना लिखि नथिले तेणु वर्तमान मध्य पुलिस अंधार रे बाड़ी बुलाउची पाखापाखि 9 दिन भितर 100 रु ऊर्ध छात्री को जेरा करा सरलाणी विभिन्न पर्यायर थरक थर आसी जेरा करा जाउची हॉस्टल रे बारंबार छात्र छात्री को पचरा जाउची एवं तांकर हॉस्टल रे जे वार्डन रहिछंती कॉलेज रो अध्यक्ष रहिछंती तांकु मध्य पचराउचरा करा जाइची पुलिस पक्षरु किंतु वर्तमान सुद्धा गोटे निष्कर्ष रे पुलिस पहुंची पारनी जोंथि आज मनस्तत्वविद को पुलिस रो जो स्वतंत्र टीम ए घटना रे इन्वेस्टिगेशन करछंती एडिशनल डीसीपी प्रकाश अच्छा नेतृत्व में गोटे टीम आज पुणी थे लेडीज हॉस्टल जाए किसी छात्री मानक पचराउचरा कर सूचना रही बड़ कथा हूँ पुलिस यही टीम जड़े मनस्तत्वविद साइकोलॉजिस्ट सामिल रही दायित्व रे जहाँ सूचना मिलूँ जे किसी छात्री जो मैंने रुचिका सहित बहुत क्लोजली संपर्क थे से बयान बदलाउंट जहाँ अनुमान कर पुलिस अर्थात से किसी जानते कितु हे तो कौन चापर सिनियर चापर हो कि कलेज कौन चापर होने सामनाक आसुना से सठिक बयान दौना तेणु ये जो चापरे से माने बयान दौंती ना नहीं ताहा जो मनस्तत्वविद जागुड़िक सहित पचराउचरा करें सेगुड़ी भेरीफाए कै हे तो पुलिस चेष्टा कर जो मनस्तत्वविद मनस्तत्वविद जो भाव में जो किसी छात्री को पचराउचरा करें गोटे लिस्ट पुलिस प्रस्तुत कर सूचना मिलूँ जे मनस्तत्वविद क्यों क्यों छात्री को पचराउचरा करेंगे केत समय पचराउचरा करें क्यों विषय से जानवाक चाहिए से नहीं मनस्तत्वविद को अवगत करीम अलरेडी पाखापाखि 10 रु 15 मिनिट हम लेडीज हॉस्टल भितर पहुंची सारिणी और बर्तमान जहाँ सूचना रही पचरा उचरा जारी रही अंपटे मुझक चित्र देखी वर्तमान बीजेपी कॉलेज गेट सम्मुखें रुचिका माँ और विभिन्न छात्र संगठन पक्षर एवं धारणा जारी रही पाखापाखि 9 दिन बीतीगला झीर झील जो भाव में पाठ पढ़ा आशा झील को जो बीजेपी कॉलेज भाई गोटे बड़ कलेज छाड़ी और जो भाव में झील सुइसाइड नोट में उल्लेख कर सुइसाइड सी तीन जन छात्री रेगिंग जो कर तेणु एपर्यंत जेहेतु झील को न्याय मिल पारे से जो तीन जन सीनियर छात्री से माने वर्तमान सुधा आइडेंटिफाई हो पारिना तेणु न्याय दाबी झील को न्याय दाबी एवं माँ धारण में बसान माँ को प्रतिक्रिया ना मैडम ये जाए 9 दिन है आपण अपेक्षा करजन छात्री आइडेंटिफाई हे जो मैंने आपणकर झीर सुइसाइड दायी बोली आप कहते तेणु एजाए कमी आइडेंटिफाई हो पारनी कौटी किसी लाकुना रोच कि निश्चिंत रूपे सामान्य तीन टा पिला धरियापाई प्रशासन एपर्त चेष्टा करेषा करी पार कहीं धरी पार नहीं सी भी हूँ तो क्या प्रेसर थी पारती आईपार नहीं किज पा आ सहित जो मैंने जहाँ जो गार्डियन दायित्व में मुझे कॉलेज कर्तृपक्ष दायित्व
ଦାୟୀରେ ସେମାନେ ବି ତିନି ଜଣ କଲେଜରୁ ବହିଷ୍କାର ହୁଅନ୍ତୁ ମୁଁ ଚାହୁଁଛି। କାରଣ ମୋ ଝିଅ ଆଜି ସେମାନେ ଖାଲି ସସ୍ପେଣ୍ଡ ସସ୍ପେଣ୍ଡ କହୁଛନ୍ତି, ଆଜ୍ଞା ସସ୍ପେଣ୍ଡ କରିଗଲେ କ'ଣ ହେବ, ପୁଣି ସସ୍ପେଣ୍ଡ ହେବ, ପୁଣି କେସ୍ ସରିଲେ ପୁଣି ଆସିବେ, ପୁଣି ଆଉ କେଉଁ ପିଲାମାନଙ୍କ ପ୍ରତି ଏମିତି ହେବ। ତେଣୁ ସେ ଯେଉଁମାନେ ଦୋଷୀ ସେମାନେ ବି ଦୋଷୀ ଅଛନ୍ତି, ସେମାନେ ବି ମୁଁ ଚାହୁଁଛି ସେମାନେ ବି ବହିଷ୍କୃତଠୁ ବାହାରନ୍ତୁ କଲେଜରେ ସମ୍ପୂର୍ଣ୍ଣ। ତେଣୁ ମୁଁ ଯେପର୍ଯ୍ୟନ୍ତ ମୋ ଝିଅର ନ୍ୟାୟ ନ ପାଇଛି ସେପର୍ଯ୍ୟନ୍ତ ମୁଁ ଘରକୁ ଫେରିବାର ଆଜ୍ଞା ପ୍ରଶ୍ନ ହିଁ ଉଠୁନି। ଝିଅକୁ ନ୍ୟାୟ ନ ମିଳିବା ଯାଏଁ ଘରକୁ ଫେରିବେନି କହୁଛନ୍ତି, କିନ୍ତୁ ଆଜି 9 ଦିନ ହେଲା, ଆସନ୍ତାକାଲି ଆପଣଙ୍କ ଝିଅର ଦଶା, ବିଭିନ୍ନ କାର୍ଯ୍ୟ ରହିଥିବ ପରିବାରରେ, ଯାହା ହେଲେ ବି ଜଣଙ୍କ ମୃତ୍ୟୁ ପରେ ସେସବୁ କାର୍ଯ୍ୟ କେମିତି କମ୍ପ୍ଲିଟ୍ ହେବ, କାରଣ ଆପଣ ଯଦି ଏଠି ଧାରଣାରେ ବସିବେ। ଆଜ୍ଞା ମୋ ଝିଅକୁ ତ ମାରି ଦିଆଯାଇଛି, ସେ ତ ସଂସାରରୁ ଗୋଟେ ହେଲା, ଆଉ ଦୁନିଆର ନିୟମ ଅନୁସାରେ ଗୋଟେ ମଲା ଶରୀର ପାଇଁ କାମ କାର୍ଯ୍ୟ କେବଳ କରାଯିବ, କିନ୍ତୁ ମୋ ଝିଅ ଯେଉଁଭଳିଆ ତାଙ୍କୁ ମାରିଛନ୍ତି ଟର୍ଚର୍ କରି, ତା ଆତ୍ମା କେମିତି ଶାନ୍ତି ପାଇବ, ସେଇଟା ବର୍ତ୍ତମାନ ମୁଖ୍ୟ। ତା ଦୋଷୀ ନହେଲେ ମୁଁ ଯଦି ଏଠି ଆଜ୍ଞା ଚାଲିଯିବି, ତା'ର ଦୋଷୀମାନେ ଧରିପାରିବେନି, ସେମାନେ କୌଣସି ପରିସ୍ଥିତି ସେମାନେ ଆଉ ତାଙ୍କ ଲୋକ ଲୋକଜନକୁ ଆଣିବେନି। ତେଣୁ ମୋ ଝିଅର ଆତ୍ମାର ସଦ୍ଗତି ପାଇଁ, ଆତ୍ମା ଶାନ୍ତି ପାଇଁ ମୋତେ କିନ୍ତୁ ସେମାନେ ଧରାପଡ଼ିବ, ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କାମ। ତେଣୁ ଗାଁରେ କିଛି ଲୋକଙ୍କୁ କୁହାକୁ ଏଇଠି ଫୋନ୍ ମାଧ୍ୟମରେ କହୁଛି, ସେମାନେ ଟିକେ ଯାହା ସହଯୋଗ କରି ଗାଁ ଲୋକ କରିବେ ଆଉ। ଆପଣ ମାଆ ହିସାବରେ କାଲି କ'ଣ ଏଠି କାର୍ଯ୍ୟ କରିବେ? ନିଶ୍ଚିନ୍ତ ରୂପେ ମୁଁ ଏଇଠି କରିବି। ମ୍ୟାଡ଼ାମ୍ କେମିତି ଦେଖୁଛନ୍ତି ଯେ ଏ ଯେଉଁ ପୋଲିସ ନୂଆ ନୂଆ ଟ୍ରିକ୍ ବର୍ତ୍ତମାନ ଆପଣାଉଛି, ଯେହେତୁ 3 ସିନିୟର ଏ ଯାଏଁ ଆଇଡେଣ୍ଟିଫାଇ ହୋଇପାରୁନାହାନ୍ତି, ବର୍ତ୍ତମାନ ଗୋଟେ ମନସ୍ତତ୍ଵବିତ୍ ଯାଇଛନ୍ତି, ସେମାନେ ଯାହା ସୂଚନା ମିଳୁଛି ଯେ ସାଇକୋଲୋଜିକାଲି ଯେଉଁମାନେ ତାଙ୍କ ସହିତ ରୁଚିକାଙ୍କ ସହିତ କ୍ଲୋଜ୍ ଥିଲେ ସେମାନଙ୍କୁ ସେ ପଚରା ଉଚରା କରିବ, ଏବଂ ମାନସିକ ଭାବରେ କାହା ଚାପରେ କିମ୍ବା କାହା ଭୟରେ ସେମାନେ ପୋଲିସକୁ ବୟାନ ଦେଉଛନ୍ତି ନା ନାହିଁ, ତାହା ବର୍ତ୍ତମାନ ପୋଲିସ ଭେରିଫାଏ କରୁଛି। ଏଇଟା ଗୋଟେ ତଦନ୍ତରେ ସହାୟକ ହେବ ବୋଲି ଭାବୁଛନ୍ତି କି, ଏବଂ ଏ ଯେଉଁ ତଦନ୍ତ ପ୍ରୋସେସ୍କୁ ପୋଲିସର କେମିତି ଦେଖନ୍ତୁ? ପ୍ରଥମ କହିବି, ତଦନ୍ତ ପ୍ରୋସେସ୍ ଯେଉଁଟାକି ଆମେ କହୁଥିଲୁ ଯେ ସର୍ବସାଧାରଣ ଯିଏ ବାହାରୁ ହଉ ଭିତରେ ହଉ ତାଙ୍କ ମାଆ ହୁଅନ୍ତୁ, ଆମେ ସମସ୍ତେ ଦେଖୁଛନ୍ତି ଯେ ଛୁଆଟା ଆମର ଯିଏ ବହୁତ ପାଠ ପଢ଼ୁଆ ଛୁଆ ଥିଲା ସିଏ ଆତ୍ମହତ୍ୟା କରିଛି, ସେଥିରେ ତା'ର ସୁଇସାଇଡ୍ ନୋଟ୍ସ ମଧ୍ୟ ସେ ଛାଡ଼ିକି ଯାଇଛି। ଯାହା ବି ହେଲେ ଆପଣଙ୍କର ହଷ୍ଟେଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଆପଣଙ୍କର ହଷ୍ଟେଲର ୱାର୍ଡ଼ନ୍ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ହୁଅନ୍ତୁ, ସେମାନେ ତାଙ୍କର ଦାୟିତ୍ୱକୁ ପ୍ରପର୍ ଠିକ୍ ଭାବରେ ନିଭାଇ ନାହାନ୍ତି, ଯେଉଁଥିପାଇଁ ଆମେ କହୁଛୁ ଦାୟିତ୍ୱ ଯେହେତୁ ସେମାନେ ଠିକ୍ ଭାବରେ ତୁଲେ ନାହିଁ, ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ। କାହିଁକିନା ତାଙ୍କର କହିବା ଅନୁସାରେ ଇନ୍ଭେଷ୍ଟିଗେସନ୍ ପ୍ରୋସେସ୍ରେ ସେମାନେ ଆମକୁ ଯାହା କଥା ହେଉଥିଲେ, ପୋଲିସ କର୍ତ୍ତୃପକ୍ଷ କହିଲେ ଝିଅର ଦେହ ଅସୁସ୍ଥ ଥିଲା, ସେ କଲେଜ ଯାଉନଥିଲା, କିନ୍ତୁ ସେଇ ଇନଫର୍ମେସନ୍ ମାଆଙ୍କ ପାଖକୁ ଆସିନି କି 10 ଦିନ ପର୍ଯ୍ୟନ୍ତ ଝିଅ କଲେଜ ଯାଉନଥିଲା। ହୁଏତ ଯଦି ଗୋଟେ ମାଆକୁ ୱାର୍ଡ଼େନ୍ ଫୋନ୍ କରି କହିଥାନ୍ତେ ଯେ ଆପଣଙ୍କର ଝିଅ କଲେଜ ଯାଉନି, ହୁଏତ ମାଆ ନିଶ୍ଚିତ ଭାବରେ ଆସିଥାନ୍ତେ, ହୁଏତ ଆମେ ଆଜି ରୁଚିକାକୁ ହରେଇ ନଥାନ୍ତେ। ଏଇଟା ହେଉଛି ଲାପ୍ସେସନ୍ ଅଫ୍ ଡ୍ୟୁଟି, ୟା ବିରୁଦ୍ଧରେ ତୁରନ୍ତ ଆଉ ତଦନ୍ତ କହି ତଦନ୍ତକୁ ସେ ଲମ୍ବେଇବା ବାହାନାରେ ଏ ପାଇଁ ଆଉ ନିଅନ୍ତୁନି, ଆଗେ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ସାଇକୋଲୋଜି କଥା କହିଲେ, ସାଇକେଟ୍ରିକ୍ ଯାଇଛନ୍ତି, ନିଶ୍ଚିତ ଭାବରେ ଦ୍ୟାଟ୍ ଇଜ୍ ଏ ପାର୍ଟ ଅଫ୍ ଇନ୍ଭେଷ୍ଟିଗେସନ୍। ସାଇକେଟ୍ରିକ୍ ସାଇକୋମେଟ୍ରିକ୍ ବିଭିନ୍ନ ପ୍ରକାର ପରୀକ୍ଷା ଥାଏ, ଯେଉଁଟାକି ଆପଣଙ୍କର ଖାଲି ସେଇ ବିଷୟରେ ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ, ଇନ୍ଡାଇରେକ୍ଟଲି କହିଲେ ମଧ୍ୟ ଜଣାପଡ଼ିଯାଏ ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ସ୍ପଣ୍ଟେନିୟସ୍, ଆପଣଙ୍କର ବିଭିନ୍ନ ପ୍ରକାର କ୍ୱେଶ୍ଚିନାର ଟେଷ୍ଟ ମଧ୍ୟ ହୁଏ, ମେ ବି ସେଟା ସେମାନେ ଆଡପ୍ଟ କରନ୍ତି। ଆଜ୍ଞା ସେ ଯାହା ଆଡପ୍ଟ କରନ୍ତୁ, କିନ୍ତୁ ଆପଣଙ୍କ ମାଧ୍ୟମରେ କିମ୍ବା ଅନ୍ୟ ଆମେ କରୁଛୁ ଚାଲିଛି, ଆମେ ଏଗୁଡ଼ା ସବୁ ବହୁତ ଓଡ଼ିଶା ଦେଖିଲେଣି, ଓଡ଼ିଶାବାସୀ ଦେଖିଲେଣି, ପରୀଠାରୁ ଆରମ୍ଭ କରି ଆପଣଙ୍କର ବେବିନା ଠାରୁ ଆରମ୍ଭ କରି ସବୁଗୁଡ଼ା ଏମିତି ତଦନ୍ତ କେଉଁଠି ଫାଇଲ୍ ଭିତରେ ଚପି ଯାଇଛି, ସେଇଟା ଆମେ ଚାହୁଁନୁ। ଆଉ ଗୋଟେ ପରୀ ନ ହଉ, ଆଉ ଗୋଟେ ବେବିନା ନ ହଉ, ଆଉ ଗୋଟେ ରୁଚିକା କେସ୍ ନ ହଉ, ସେଥିପାଇଁ ଆପଣ ଆମର ତଦନ୍ତ ଯାହା ବି ଆପଣ କରୁଛନ୍ତି ଯଥାଶୀଘ୍ର ତାକୁ ଲୋକଲୋଚନକୁ ଆଣନ୍ତୁ। ଆଉ ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି, ଆପଣ ପ୍ରଥମ ଦିନରୁ ଅଛନ୍ତି, ଆଉ ଯେଉଁ ଜନସାଧାରଣମାନେ ଦେଖୁଛନ୍ତି ଆଜ୍ଞା ଖାଲି ଲାଇକ୍ କରନ୍ତୁନି, ମତାମତ ଦିଅନ୍ତୁନି, ଆଜ୍ଞା ବାହାରନ୍ତୁ, ଆଜି ଝିଅ ନାହାନ୍ତି, ଆମେମାନେ ଜୀବିତ ଅଛନ୍ତି, ଜୀବିତ ଅବସ୍ଥାରେ ହିଁ ଆମକୁ ଦେଖେଇବାର ଅଛି ଯେ ଆଉ କିପରି ଭାବରେ ଇଏ ମୃତ୍ୟୁ ପଦ୍ଧତି ପୁନରାବୃତ୍ତି ନ ହଉ, ଯେତେ ପର୍ଯ୍ୟନ୍ତ ଆମେ ଜୀବିତ ରହି ସୁପ୍ତ ଅବସ୍ଥାରେ ରହିବା ଆଜ୍ଞା ହେବନି। ଜଷ୍ଟିସ୍ ଫର୍ ରୁଚିକା ପାଇଁ ଆପଣ ସମସ୍ତେ ବାହାରନ୍ତୁ, ମା ଏଇଠି ବସିଛି, ଯିଏ ଦଶକ୍ରିୟା କରିବ ଏଇଠି, ୟାଠାରୁ ଲଜ୍ଜିତ ଜିନିଷ କିଛି ନାହିଁ, ୟାଠାରୁ କଷ୍ଟ ଜିନିଷ କିଛି ନାହିଁ, ଇଏ ହେଉଛି ଆମର ଭାବ ଆବଗ୍ରହ କଥା, ସମସ୍ତେ ଏକତ୍ରିତ ହୁଅନ୍ତୁ। ପୋଲିସ ପ୍ରଶାସନ ତୁରନ୍ତ ଯେଉଁମାନେ କାର୍ଯ୍ୟରେ ଖିଲାପ କରିଛନ୍ତି ତାଙ୍କୁ ନିଲମ୍ବିତ ତୁରନ୍ତ କରନ୍ତୁ। ଦେଖୁଥିଲେ ଚିନ୍ମୟୀ, ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଛାତ୍ର ସଂଗଠନ ବର୍ତ୍ତମାନ ରୁଚିକାଙ୍କ ମାଆଙ୍କ ସହିତ ଏଠି ଧାରଣାରେ ବସିଛନ୍ତି, ସମସ୍ତଙ୍କର ଦାବି ରହୁଛି ଯେ ରୁଚିକାକୁ ନ୍ୟାୟ ମିଳୁ, ଆଉ ଜଣେ ରୁଚିକା ସୃଷ୍ଟି ନ ହେଉ, ଏବଂ ଯେଉଁଭଳି ଭାବରେ ଏ ଯେଉଁ ସମ୍ପୂର୍ଣ୍ଣ ଘଟଣାରେ ଯେଉଁ ଯେଉଁମାନେ ଅବହେଳା କରିଛନ୍ତି, ଯେଉଁମାନେ ନିଜ ଦାୟିତ୍ୱର ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ଏବଂ ଯେଉଁ 3 ଜଣ ଛାତ୍ରୀ ଏବେ ମଧ୍ୟ
ମଧ୍ୟ ସସ୍ପେନ୍ସ ଘେରରେ ରହିଛନ୍ତି, ଯେଉଁମାନଙ୍କ ନାଁ ସାମ୍ନାକୁ ଆସିପାରୁନି, ଯେଉଁମାନଙ୍କୁ ଧରିବା ପାଇଁ ପୋଲିସ ବାରମ୍ବାର ଜେରା କରୁଛି, ବିଭିନ୍ନ ନୂଆ ନୂଆ ତରିକା ଆପଣାଉଛି, କେତେବେଳେ ମହିଳା ଥାନା ପୋଲିସ ଯାଇକି ଜେରା କରୁଛନ୍ତି। ସେମାନଙ୍କ ନିକଟରେ ପୋଲିସ ପହଞ୍ଚୁ ଏବଂ ଖାସ କରି ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା।